ପୁନେରେ ବାର୍ଥଡେ ସେଲିବ୍ରେସନଟା କେମିତି କଲୁ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ହେ ଗାଇସ୍, ମୁଁ ରୁଦ୍ର and welcome back to my new mini vlog। तो शुरुआत होता है अदा रसुण ଛେଚାରେ, जिसमें मैं एकदम माहिर हूँ। ପିଆଜ କଟା ଚାଲିଛି ଆଉ ଆଖି ନ ପଡିବ ବୋଲି ଆମ କାଳିଆ ଭାଇ ଗୋଟେ ଚଷମା ଇନୋଭେସନ କରିଛନ୍ତି। ଯଦି କାହାକୁ ଦରକାର, କମେଣ୍ଟ କରି ଜଣାନ୍ତୁ। ଆମ ତ ଭଲ ଖାଇବା ମାନେ ବିରିୟାନୀ ହିଁ ମନରେ ଆସେ। ତେଣୁ ଭାଇ ଚାଉଳକୁ ପ୍ରଥମେ ଭିଜେଇ ଦେଲେ। ଚାରିଟା ଚୁଲାରେ ରୋଷେଇ ଚାଲିଛି, କାରଣ ସମସ୍ତଙ୍କୁ ଡ୍ୟୁଟିରେ ଯିବାର ଅଛି। ଗୋଟେ ପଟେ ପିଆଜ ଫ୍ରାଏ ହେଲା ବେଳେ ଆଉ ଗୋଟେ ପଟେ ଚିକେନ ସିଝା ଚାଲିଛି। ତ ଇଣ୍ଟ୍ରୋଡ୍ୟୁସ ଟୁ କୁନୁ। ଇଏ ଆମର ବାରମ୍ବାର ଆସି ଦେଖେ କି ପରିବା କେତେ କଟା ହେଲାଣି। ଏବେ ଷ୍ଟାର୍ଟ କଲୁ କଚୁମର ବନେଇବା। ଆକୁ ସାଲାଡ ବି କହନ୍ତି। ତ ପ୍ରଥମେ କାକୁଡି ଆଉ ପିଆଜକୁ ଭଲ ଭାବେ କାଟି ଦହି ପକାଇ ସାଲାଡ ରେଡି କଲୁ। ଏବେ କଥା ହଉ, ଚିକେନ ଆଉ ଭାତ ସିଝି ଗଲାଣି। ତ ପ୍ରଥମେ ଚିକେନ କଷା, ଭାତ, ପୁଦିନା ପତ୍ର, ଫ୍ରାଏ କରି ରଖିଥିବା ପିଆଜ, ଘିଅ ଆଉ କଲର ଦେଇ ଦମ ଦେବାକୁ ଛାଡିଦେଲୁ। ସେଠୁ ପଳେଇ ଆସିଲୁ ରୁମକୁ, ଯେଉଁଠି ରୁମକୁ ଡେକୋରେସନ କରିବାର ଥିଲା। ତ ସଙ୍ଗେ ସଙ୍ଗେ ବେଲୁନ ଫୁଙ୍କି ରୁମକୁ ଡେକୋରେଟ କରିଦେଲୁ। ତାପରେ କେକ୍ ଆଣି ତା ନିର୍ଦ୍ଦିଷ୍ଟ ଜାଗାରେ ରଖିଦେଲୁ। ଫାଇନାଲି ରୁମ୍ ସୁଦ୍ଧା ସରିଲା। ତାପରେ ଘର ମାଲିକ ଭାଇ, ପଡ଼ିଶା ଘର ପିଲା ଆଉ ମେନ୍ ଲୋକ ଅପା, ଯାହାର ଆଜି ଜନ୍ମଦିନ, ତାକୁ ଡାକିଲୁ। ତାପରେ ଜନ୍ମଦିନର ସୁନ୍ଦର ସ୍ଲୋଗାନ ଦେଇ କେକ୍ କାଟିବା ଷ୍ଟାର୍ଟ କଲୁ। ଏବେ ଯୋଉ ବିରିୟାନୀଟା କରୁଥିଲୁ, ତାକୁ ତ ଖାଇବୁ ନା ନାଇଁ? ତ ଭାଇମାନଙ୍କୁ ଖାଇବା ଏଠି ମୁଁ ମଧ୍ୟ ଭୋଜନ କରିବାକୁ ଷ୍ଟାର୍ଟ କରିଲି। ଆଉ ଆମର କୃଷ୍ଣ ଭାଇ ରୋଷେଇ କରିଥିବେ, ସେଇଟା ବି ପୁଣି ବିନା ଟେଷ୍ଟରେ। ଏମିତି କଣ କେବେ ଅଛି? ସମସ୍ତେ ଆଙ୍ଗୁଳି ଚାଟି ଖାଇଛନ୍ତି। Subscribe.